ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଦେଖନ୍ତୁ, ଆଜିର ସକାଳରେ ମୁଁ ଆଜି ପିଲାଙ୍କ ପାଇଁ ଏଠି ଟିଫିନ ବନଉଛି ଚାଉମିନ। ଚାଉମିନକୁ ସିଝା ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୋ ଝିଅ ବସିଛି ପିଆଜ କାଟିବା ପାଇଁକା। ପିଆଜ କାଟିବ କାହିଁକି ନା ମୁଁ ଚାଉମିନ କରିବି ବୋଲି ସେ ମୋ ପାଇଁ ପିଆଜ କାଟି ଦଉଛି। ଏଠି ସାନ ଝିଅ ଦେଖନ୍ତୁ, ଶୋଇକି ଉଠିକି ଘୁମଉଛି। ଆଉ ଏପଟେ ବଡ ଝିଅ, ମୁଁ ସେପଟେ ଚାଉମିନ କରିବାର ଦେଖିକି ମୋ ବଡ ଝିଅ ଆସିକି ଏଇଠି ଟିକେ ଘର କାମରେ ମତେ ସାହାଯ୍ୟ କରୁଛି, ଘର ଦ୍ୱାର ସାଇଜ ସୁଇଜ କରୁଛି। ଆଉ ଏପଟେ ସେନାପତି ବାବୁ ସକାଳୁ ଯାଇକି ମାଛ ଆଣିକି ମାଛକୁ ପରିଷ୍କାର କରିକି ଧୋଉଛନ୍ତି। ଆଉ ମୁଁ ଆଗକୁ କଣ କରିବି ମାଛରେ, ଦେଖିଲେ ହିଁ ଆପଣ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଜାଣିପାରିବେ। ଏଇଠି ଦେଖନ୍ତୁ, ମାଛ ପରିଷ୍କାର ଭାବରେ ଧୁଆ ହେଇଯାଇଛି। ତାପରେ ଦେଖନ୍ତୁ, ମୁଁ ଚାଉମିନ ବନେଇକି ନେଇକି ସେନାପତି ବାବୁଙ୍କୁ ଧରେଇ ଦେଇଥିଲି। ତାପରେ ଏପଟେ ମୁଁ ମଧ୍ୟ ବସି ପଡିଥିଲି ଖାଇବା ପାଇଁ, କାହିଁକି ନା ବହୁତ ଜୋର ଭୋକ ହଉଥିଲା। ପିଲାମାନେ ତ ଭାତ ଖାଇ ଦେଇଥିଲେ ସ୍କୁଲ ଯିବେ ବୋଲି। ଆଉ ଏଠି ଦେଖନ୍ତୁ, ସ୍କୁଲ ସେମାନେ ବାହାରିଥିଲେ, କିନ୍ତୁ ସ୍କୁଲରୁ ଫୋନ ଆସିଲା ଆଜି ସ୍କୁଲ ନାହିଁ ବୋଲି, ଛୁଟି ଗଭର୍ଣମେଣ୍ଟ କଣ ଡିକ୍ଲେୟାର କରିଥିଲା, ସେ ବିଷୟରେ ତ ମୁଁ ଜାଣିନଥିଲି। ସେ ଯୋଉ ସେମାନେ ସବୁ ରେଡି ହେଇଯାଇଥିଲେ। ଆଉ ତାପରେ ଦେଖନ୍ତୁ, ଏଠି ମାଛକୁ ଭଲ ଭାବରେ ଗୋଳା ଗୋଳି କରି, ଦେଖନ୍ତୁ ସାଙ୍ଗମାନେ, ଏଇ ହଳଦୀଟା କିଛି ବି କଲର ନାହିଁ। କଲର ହଉନି। ଆପଣ ମାନେ କିଛି ଖରାପ କମେଣ୍ଟ କରିବେନି କି ମାଛରେ ହଳଦୀ ପକେଇନି ବୋଲି। ହଳଦୀ ପକେଇଛି, କିନ୍ତୁ ଏ ହଳଦୀଟା ଟୋଟାଲି କଲର ହିଁ ନାହିଁ। ତାପରେ ଏଇଠି ଦେଖନ୍ତୁ, ଭାଜି ସାରିଲା ପରେ ତାର ରଙ୍ଗ କିଛି ଏଇଭଳିଆ ଆସିଥିଲା। କରେଇରେ, ତାୱାରେ ପକେଇଛି, ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି। ଏପଟେ ମହାରାଣୀ ଦେଖନ୍ତୁ କଣ କରିଛି ନା, ଯୋଉଟା ଟିଫିନ ନେଇଥିଲା ଚାଉମିନ ମୁଁ କରିଥିଲି, ପାଠ ପଢିବା ବାହାନାରେ ଧୀରେ ବସିକି ଲୁଚିକି ଖାଉଥିଲା। ଯେତେବେଳେ ମୁଁ ଦେଖିଦେଲି, ତାର ହସ ଦେଖନ୍ତୁ କୋଉ ଭଳିଆ। ଆଉ ହସ ତାର ବନ୍ଦ ହଉନି। ତ ଫ୍ରେଣ୍ଡସ୍, ଭିଡିଓ ବେଶୀ ମୁଁ ଲମ୍ବା କରିବିନି। ଆପଣ ମାନଙ୍କୁ କେମିତି ମୋ ଭିଡିଓ ଦରକାର, କୋଉ ଭିଡିଓଟା ମୁଁ କରିଲେ ଆପଣ ମାନଙ୍କୁ ପସନ୍ଦ ଆସିବ, ପ୍ଲିଜ ମତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଦେଖନ୍ତୁ କଣ ହଉଛି। ଏଇଠି ଦେଖନ୍ତୁ, ଝିଅ ହେରିକାଙ୍କୁ ସନ୍ଧ୍ୟାବେଳେ ଟିଉସନ ନେବାକୁ ପଳେଇ ଆସିଥିଲି। ତ ଆଉ ବେଶୀ କିଛି ଭିଡିଓଟି ଲମ୍ବା କରୁନି, ତ ଏତିକିରୁ ରଖ।